ଅନେକ ଲୋକଙ୍କର ଏହି ବଡ଼ ସମସ୍ୟା ଥାଏ ଯେ ସେମାନଙ୍କ ପାଖରେ ଟଙ୍କା ରହେ ନାହିଁ। ମୁଁ ଆପଣଙ୍କୁ ଏମିତି ଏକ ଟୋଟକା କହିଦେଉଛି, ଯାହାକୁ ଆପଣ ମଙ୍ଗଳବାର ଦିନ କରିବେ। ଏହାକୁ ଯେକେହି ବି କରିପାରିବେ, ଚାହେ ସେ ଧନୀ ହେଉ କିମ୍ବା ଗରିବ, ଝିଅ ହେଉ କି ପୁଅ, ଯେକୌଣସି ବୟସର ଲୋକ, ଏପରିକି ପିଲାମାନେ ବି ଏହାକୁ କଲେ ଟଙ୍କା ରହିବା ଆରମ୍ଭ ହେବ ଏବଂ କେଉଁଠି ନା କେଉଁଠି ଅର୍ଥ ଆଗମନର ବାଟ ଖୋଲିଯିବ। ଆପଣଙ୍କୁ କରିବାକୁ କ'ଣ ହେବ? ମଙ୍ଗଳବାର ସକାଳୁ ଶୀଘ୍ର ଉଠିଯିବେ। ମନେ ରଖିବେ, ସେହି ସମୟରେ ଗାଧୋଇବେ ନାହିଁ। ଏବେ ଏକ ଲେମ୍ବୁ ନିଅନ୍ତୁ ଏବଂ ତାକୁ ଦୁଇଟି ସମାନ ଖଣ୍ଡରେ କାଟି ଦିଅନ୍ତୁ। ଉଭୟ ଖଣ୍ଡରେ ଅଳ୍ପ ଅଳ୍ପ ହଳଦୀ ଲଗାଇ ଦିଅନ୍ତୁ। ଏବେ ପ୍ରଥମ ଖଣ୍ଡଟିକୁ ନିଜ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ 7 ଥର ବୁଲାଇ ଦିଅନ୍ତୁ। ତାପରେ କୌଣସି ବି ରାସ୍ତାର ମଝିରେ ସେହି ଲେମ୍ବୁକୁ ରଖିଦେଇ ପଛକୁ ନ ଚାହିଁ ଚାଲି ଆସନ୍ତୁ। ଏବେ ଦ୍ୱିତୀୟ ଖଣ୍ଡଟିକୁ ନିଅନ୍ତୁ, ତାକୁ ମଧ୍ୟ ନିଜ ଉପରେ 7 ଥର ବୁଲାଇ ଦିଅନ୍ତୁ ଏବଂ ନିଜ ଘରର ଦକ୍ଷିଣ ଦିଗ କୋଣରେ ଅଳ୍ପ ମାଟି ଖୋଳି ସେହି ଲେମ୍ବୁକୁ ପୋତି ଦିଅନ୍ତୁ। କୁହାଯାଏ, ଯେତେବେଳେ ଏହି ଦୁଇଟି କାମ ପୁରା ହୁଏ, ସେତେବେଳେ ଆପଣ ଦୁଇଟି ଶକ୍ତି କେନ୍ଦ୍ର ତିଆରି କରିଦିଅନ୍ତି। ସେଇଠୁ ବ୍ରହ୍ମାଣ୍ଡର ସକାରାତ୍ମକ ଶକ୍ତି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗେ। ଧୀରେ ଧୀରେ ଘରେ ଧନ ରହିବା ଆରମ୍ଭ ହୁଏ ଏବଂ ନୂଆ ରାସ୍ତା ମଧ୍ୟ ଫିଟିଯାଏ। ଯଦି ଆପଣ ବି ଚାହୁଁଛନ୍ତି ଯେ ଆପଣଙ୍କ ଘରେ ଧନ ରହୁ ଏବଂ ବରକତ ହେଉ, ତେବେ କମେଣ୍ଟରେ ଲେଖନ୍ତୁ ଜୟ ମା ମଶାଣୀ ଚଣ୍ଡୀ। ଏବଂ ଏହିଭଳି ରହସ୍ୟମୟୀ ତଥା ସତ୍ୟ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।